ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା, ଅନେକ ସମୟରେ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗ୍ରହସ୍ଥିତି ଅନୁସାରେ ବ୍ୟକ୍ତିବିଶେଷ ଏକାଧିକ ଭୂମି ବା ଜମିର ମାଲିକତ୍ୱ ବା ମାଲିକତ୍ୱ ଲାଭ କରିଥାନ୍ତି, ମାଲିକନା ଲାଭ କରିଥାନ୍ତି। ଅନେକ ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଏକାଧିକ ଭୂମି ବା ଜମି ରହିଥାଏ, କିନ୍ତୁ ଏମିତି ମଧ୍ୟ ଅନେକ ବ୍ୟକ୍ତିବିଶେଷ ରହିଛନ୍ତି, ବହୁ ଚେଷ୍ଟା କରି ମଧ୍ୟ, ଶ୍ୱେତ ଚେଷ୍ଟା କରି ମଧ୍ୟ ଜୀବନ କାଳ ମଧ୍ୟରେ କୌଣସି ଜମି ବା ଭୂମି କ୍ରୟ କରିପାରିନାହାନ୍ତି, ଘରଟିଏ ତିଆରି କରିପାରିନାହାନ୍ତି। ରିଟାୟାରମେଣ୍ଟ ଏଜ୍ ଆସିଯାଇଛି, ମାତ୍ର ରିଟାୟାରମେଣ୍ଟ ପରେ ମଧ୍ୟ ସେ ଜମିଟିଏ କ୍ରୟ କରିପାରିନାହାନ୍ତି ବା ଜମିଟିଏ କିଣିଥିଲେ ମଧ୍ୟ ଘରଟିଏ ତିଆରି କରିପାରିନାହାନ୍ତି ବା ଘରଟିଏ ତୋଳି ପାରିନାହାନ୍ତି। ଇଏ ସମସ୍ୟା କ'ଣ ପାଇଁ ଜାତକରେ ଦେଖାଦେଇଥାଏ ବା କେଉଁ ବ୍ୟକ୍ତି ବିଶେଷ ଲାଭବାନ ହୋଇଥାନ୍ତି କେଉଁ ଗ୍ରହ ଯୋଗରୁ ଯେ ତାଙ୍କ ପାଖରେ ଏକାଧିକ ଜମି ବା ଭୂମି ଘର ତାଙ୍କର ପ୍ରାପ୍ତି ହୋଇଥାଏ ବା ଏ ହେତୁକ ସୁଖ ସୁବିଧା ପାଇଥାନ୍ତି? ଆଜିର ଆଲୋଚନା ସେ ସମ୍ପର୍କରେ। ଜନ୍ମ ଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ଭୂମି, ଗୃହ ବା ଯାନବାହନ ଏବଂ ସୁଖ ସମ୍ପତ୍ତିର ଭାବ। ଜନ୍ମ ଜାତକରେ ଲଗ୍ନର ଚତୁର୍ଥ ଭାବରୁ ଆମେ ବିଚାର କରିବା ଜମି ବିଷୟରେ ବା ଭୂମି ବିଷୟରେ, ଗୃହ ବିଷୟରେ। ଯେତେବେଳେ ଜନ୍ମ ଜାତକରେ ଚତୁର୍ଥାଧିପତିଙ୍କର ଦଶା ଚାଲିଥାଏ, ଚତୁର୍ଥାଧିପତିଙ୍କର ଅନ୍ତର୍ଦଶା ଚାଲିଥାଏ, ସେତେବେଳେ ବ୍ୟକ୍ତିବିଶେଷ ଭୂମି ବା ଜମିଟିଏ କ୍ରୟ କରିଥାନ୍ତି ବା ଗୃହଟିଏ ନିର୍ମାଣ କରିଥାନ୍ତି। ଏଭଳି ସୁଯୋଗ ତାଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ଜାତକରେ ଯଦି ଚତୁର୍ଥ ଏସ ବା ଫୋର୍ଥ ଲର୍ଡ଼ ଉଚ୍ଚ ହୋଇକି ରହିଥାନ୍ତି, ଗୁରୁ ସହିତ ବା ବୃହସ୍ପତି ସହିତ ଯୁକ୍ତ ହୋଇକି ରହିଥାନ୍ତି ବା ବୃହସ୍ପତିଙ୍କ ଦୃଷ୍ଟିରେ ରହିଥାନ୍ତି, ସେ ବ୍ୟକ୍ତିବିଶେଷଙ୍କ ଜୀବନ କାଳ ମଧ୍ୟରେ ଭଲ ଘରଟିଏ ବା ଜମିଟିଏ ପ୍ରାପ୍ତି କରିବାର ଗୃହଯୋଗ ବା ଭୂମିଯୋଗ ତାଙ୍କ ଜାତକରେ ରହିଥାଏ। ଆଇଦର ଏକାଧିକ ଜମି ଥାଏ, ଦୁଇଟି ତିନିଟି ଜମି ଥାଏ ଏବଂ ଦୁଇଟି ତିନୋଟି ଗୃହ ମଧ୍ୟ ଥାଏ ବା ଘର ମଧ୍ୟ ଥାଏ। ଯଦି ଜନ୍ମ ଜାତକରେ ଚତୁର୍ଥ ଏସ ବା ଫୋର୍ଥ ଲର୍ଡ଼ ଜାତକରେ ରାହୁ ସହିତ ଯୁକ୍ତ ହୋଇଥାନ୍ତି, କେତୁ ସହିତ ଯୁକ୍ତ ହୋଇଥାନ୍ତି ବା ଚତୁର୍ଥାଧିପତି ଜାତକରେ ନୀଚ ଥାନ୍ତି, ଜାତକରେ ଜମି ବା ଭୂମିକୁ ନେଇ ସମସ୍ୟା ହୋଇଥାଏ। ବ୍ୟକ୍ତିବିଶେଷ ଅନେକ ଚେଷ୍ଟା କରି ମଧ୍ୟ ଭଲ ଜମିଟିଏ ବା ଭୂମିଟିଏ ପାଇପାରିନଥାଏ। ସେଇଭଳି ଭାବରେ ଯଦି ଜାତକରେ ଚତୁର୍ଥାଧିପତି ରାହୁ ସହିତ ଯୁକ୍ତ ଅଛନ୍ତି ବା ରାହୁ ଦୃଷ୍ଟି ଅଛନ୍ତି, ଜାତକରେ ଚନ୍ଦ୍ର ଶନି ଯେକୌଣସି ରାଶିରେ, ଆପଣଙ୍କର ଯେକୌଣସି ଲଗ୍ନ ହୋଇପାରେ, ଯେକୌଣସି ରାଶି ହୋଇପାରେ, ଚନ୍ଦ୍ର ଶନି ଗୋଟାଏ ରାଶିରେ ବା ଗୋଟାଏ ଘରେ ଅଛନ୍ତି, ଏପରି ସ୍ଥିତିରେ ବ୍ୟକ୍ତିବିଶେଷ ଜମି ଅର୍ଥ ବହୁ କଷ୍ଟରେ ଅର୍ଥ ଜମା କରି କରି ଭୂମିଟିଏ କ୍ରୟ କରିଦିଅନ୍ତି ବା ଘରଟିଏ ତୋଳିବା କାମ ଆରମ୍ଭ କରିଦିଅନ୍ତି, ମାତ୍ର ସେ ଘର ତୋଳା କାମ ଇନକମ୍ପ୍ଲିଟ୍ ହେଇଯାଏ, ଟାଇମଲି ତାକୁ କମ୍ପ୍ଲିଟ୍ କରିପାରନ୍ତି ନାହିଁ। ବା ଜମିଟିଏ ପାଇଁ ଆଡ଼ଭାନ୍ସ କରିଦିଅନ୍ତି, ଘରଟିଏ କିଣିବା ପାଇଁ ଆଡ଼ଭାନ୍ସ କରିଦିଅନ୍ତି, ମାତ୍ର ଆଡ଼ଭାନ୍ସ ପରେ ତାଙ୍କ ନାଁକୁ ରେଜିଷ୍ଟ୍ରି ହୋଇପାରେ ନାହିଁ ବା କିଛି ଲିଟିଗେସନ୍ ବା ବିବାଦ ସେ ଜମି ବା ଭୂମିରେ ଦେଖାଦେଇଥାଏ, ଯାହାକୁ ନେଇ ବ୍ୟକ୍ତିବିଶେଷ ଅନେକ ସମୟରେ ଚିନ୍ତିତ ମଧ୍ୟ ହୋଇଥାନ୍ତି। ତେଣୁ ଆପଣ ନିଜ ଜନ୍ମଜାତକକୁ ଅନୁଶୀଳନ କରନ୍ତୁ, ଆପଣଙ୍କ ଜାତକ ଦେଖନ୍ତୁ। ପ୍ରଥମ କଥା ହେଉଛି, ଆପଣଙ୍କ ଜାତକରେ ଚତୁର୍ଥ ଏସ ବା ଫୋର୍ଥ ଲର୍ଡ଼ ମିତ୍ର ଘରେ ଅଛନ୍ତି ତ ବା ମିତ୍ର ରାଶିରେ ଅଛନ୍ତି ତ, ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଛନ୍ତି ତ, କୌଣସି ପାପ ବା ଅଶୁଭ ଗ୍ରହ ସହିତ ଯୁକ୍ତ ନାହାନ୍ତି ତ, ନୀଚ କିମ୍ବା ଲଗ୍ନଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ତ୍ରିକ୍ ସ୍ଥାନରେ ନାହାନ୍ତି ତ, ପ୍ରଥମେ ଆପଣ ତାକୁ ଦେଖନ୍ତୁ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଆପଣଙ୍କ ଜାତକରେ ଭୂମି କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ସ୍ଥିତି ଜାତକରେ କିପରି ରହିଛି? ଯଦି ମଙ୍ଗଳ ମିତ୍ର ଘରେ ଅଛନ୍ତି, ମଙ୍ଗଳ ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ମଙ୍ଗଳ ଉଚ୍ଚ ରାଶି ମକର ରାଶିରେ ଅଛନ୍ତି, ମଙ୍ଗଳ ସ୍ୱରାଶି ମେଷ ବା ବିଛାରେ ଅଛନ୍ତି, ମଙ୍ଗଳ ମିତ୍ର ଗୃହସ୍ଥ ଅର୍ଥାତ୍ ସିଂହ କିମ୍ବା ଆପଣଙ୍କର ଧନୁ ଅଥବା ମୀନରେ ଅଛନ୍ତି, ତାହେଲେ ଏପରି ସ୍ଥିତିରେ ନିଶ୍ଚୟ ଆପଣଙ୍କ ଜାତକରେ ଭୂମି ପ୍ରାପ୍ତିର ଯୋଗ ରହିଛି। ସେଭଳି ଭାବରେ ଚନ୍ଦ୍ରମା ଯଦି ଜାତକରେ ଆପଣଙ୍କର ଉଚ୍ଚ, ବଳବାନ, ଶୁଭଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ତାହେଲେ ମଧ୍ୟ ଆପଣ ଭୂମିଟିଏ ବା ଘରଟିଏ, ଚନ୍ଦ୍ର ହେଉଛନ୍ତି ଗୃହକାରକ, ମଙ୍ଗଳ ଭୂମିକାରକ, ଚନ୍ଦ୍ର ଗୃହକାରକ, ଭଲ ଘରଟିଏ ମଧ୍ୟ ଆପଣ ଜୀବନରେ ତୋଳିପାରିବେ ବା କ୍ରୟ କରିପାରିବେ, ନିର୍ମାଣ କରିପାରିବେ। ଏ ଯୋଗ ମଧ୍ୟ ଆପଣଙ୍କ ଜାତକରେ ରହିବ। ଯଦି ଜାତକରେ ଆପଣ ଜମି କ୍ରୟ କରିଛନ୍ତି, ଭୂମି କ୍ରୟ କରିଛନ୍ତି, ମାତ୍ର ଲିଟିଗେସନ୍ ବା ସମସ୍ୟାରେ ପଡ଼ିଛନ୍ତି, ବିବାଦ ରହିଛି, ଯଦି ଜାତକରେ ଆପଣଙ୍କର ଶନି ଚନ୍ଦ୍ର ଏକତ୍ର ଅଛନ୍ତି ଏବଂ ଚତୁର୍ଥାଧିପତି ନୀଚ ହୋଇ ରାହୁ ସହିତ ଯୁକ୍ତ ଅଷ୍ଟମ, ଷଷ୍ଠ, ଦ୍ୱାଦଶରେ ଅଛନ୍ତି, ତାହେଲେ ଜମି କ୍ରୟ କରିସାରିବା ପରେ ଆପଣଙ୍କର ବିବାଦ ହୋଇଛି। ଭୂମିଟିଏ କ୍ରୟ କରିସାରିବା ପରେ ଅନେକ ବ୍ୟକ୍ତି ବିଶେଷ ଦେଖିବେ ଜାଗାଟି କ୍ରୟ କରିଦେଲା ପରେ ତାଙ୍କ ବିଜନେସ୍ ଡାଉନ୍ ହେଇଯାଉଛି, ଚାଲୁନାହିଁ ବା ତାଙ୍କର କର୍ମ ହାତ ଛଡ଼ା ହେଉଛି, କର୍ମ ପଳାଉଛି। ଯଦି ଭୂମି କ୍ରୟ କରିସାରିବା ପରେ କିଛି ସମସ୍ୟା ଆପଣଙ୍କ ଜାତକରେ ଦେଖାଦେଉଛି ବା ଭୂମି କ୍ରୟ କରିସାରିବା ପରେ ଆପଣଙ୍କ ରେଜିଷ୍ଟ୍ରି ହେବାର ସମସ୍ୟା ହେଉଛି ବା ଭୂମି ରେଜିଷ୍ଟ୍ରି ହୋଇଯାଇଛି, ଆପଣଙ୍କ ନାଁକୁ ଉଠିଯାଇଛି, ପଟା ବାହାରି ଯାଇଛି, ଘର ନିର୍ମାଣ କରୁଛନ୍ତି ମାତ୍ର ଗୃହ କାର୍ଯ୍ୟ କମ୍ପ୍ଲିଟ୍ ହୋଇପାରୁନାହିଁ, ଏପରି ସ୍ଥିତିରେ ଯଦି ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଆପଣ ଜାତକକୁ ଭଲ ଭାବରେ ଗଣନା କରିବେ, ତାହେଲେ ସୁନିଶ୍ଚିତ ଭାବରେ ଜାତକରେ ଚାଲିଥିବା ମହାଦଶା ଅନ୍ତର୍ଦଶା ଅନୁଯାୟୀ ଆପଣ ସୁନିଶ୍ଚିତ ଭାବରେ ପ୍ରତିକାର କଲେ ଭୂମି ବା ଗୃହ ହେତୁକ ସମସ୍ତ ପ୍ରକାରର ସୁଖ ସ୍ୱାଚ୍ଛନ୍ଦ୍ୟ ବୈଭବ ଆପଣ ପ୍ରାପ୍ତି କରିପାରିବେ। ତେବେ ଯେତେବେଳେ ଆପଣଙ୍କ ଜାତକରେ ପ୍ରତିକାର କଥା ଆସେ, ସେତେବେଳେ ଚତୁର୍ଥେଶ ଯେଉଁ ଗ୍ରହ, ଧରନ୍ତୁ ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଚତୁର୍ଥେଶ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ରଙ୍କର ବୃକ୍ଷ କ୍ଷୀରକୋଳି ବୃକ୍ଷକୁ ପୂଜା କଲେ ଜୀବନରେ ଯଦି ଭୂମି ଜମି ହେତୁ କିଛି ବିବାଦ ଥିବ ତାହା ଦୂରୀଭୂତ ହେବ। ସେଭଳି ଆପଣଙ୍କର ଲଗ୍ନ ଯଦି ବିଚାର କରିବା କର୍କଟ ଲଗ୍ନ, କର୍କଟ ପାଇଁ ଚତୁର୍ଥେଶ ହୋଇଯିବେ ତୁଳାର ଅଧିପତି ଶୁକ୍ର, ଶୁକ୍ରଙ୍କ ପାଇଁ ଗୋଟେ ପଳାଶ ଗଛ ବା ମାସପନ୍ନି ବୃକ୍ଷ ପୂଜା କଲେ ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ବା ଭୂମି ବା ଜମିକୁ ନେଇକରି ଯେଉଁ ଲିଟିଗେସନ୍ ରହିଛି ତାହା ଦୂରୀଭୂତ ହେବ। ତେଣୁ ଚତୁର୍ଥେଶ ଗ୍ରହଙ୍କର ଯଦି ଆପଣ ବୃକ୍ଷ ପୂଜା କରିବେ ତାହେଲେ ନିଶ୍ଚୟ ଭୂମି ହେତୁକ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ସେହିଭଳି ଯଦି ଭୂମିରେ କିଛି ସମସ୍ୟା ଥାଏ, ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ, ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷକୁ ଯଦି ଆପଣ ରେଗୁଲାର କୁଣ୍ଡରେ ଲଗାଇ ବା ଗାମଲାରେ ଲଗାଇ ରେଗୁଲାର ଲାଲ ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରିବେ ବା ଲାଲ ମନ୍ଦାର ଫୁଲ ଦେଇ ପୂଜା କରିବେ, ଦେଖିବେ ଭୂମି ହେତୁକ ଯାହା ବି ବିବାଦ ରହିଛି ତାହା ଦୂରୀଭୂତ ହେବ। ଏପରିକି ପୈତୃକ ସମ୍ପତ୍ତିକୁ ନେଇ ଯଦି ଭାଇମାନଙ୍କ ସହିତ ବିବାଦ ରହିଛି, ପୈତୃକ ସମ୍ପତ୍ତି ଯଦି ଏକପାଖିଆ ଗୋଟେ ଭାଇ ବା ଭଉଣୀ ଭୋଗ କରୁଛନ୍ତି ଆପଣ ପାଉନାହାନ୍ତି, ଆପଣ ଅନନ୍ତମୂଳ ବୃକ୍ଷ ପୂଜା କରିବେ, ତାଦ୍ୱାରା ମଧ୍ୟ ଆପଣଙ୍କୁ ସମାଧାନ ମିଳିବ। ସେଭଳି ଗୃହ କାର୍ଯ୍ୟ ଆପଣ କରିଛନ୍ତି, ଘର ତିଆରି କରିଛନ୍ତି, ମାତ୍ର ଘର କମ୍ପ୍ଲିଟ୍ ହୋଇପାରୁନାହିଁ, ଘର ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ, କିଛି ନା କିଛି ବାଧା ଆସୁଛି, ବା ଗୃହ କରିଛନ୍ତି ପାଖ ପଡ଼ୋଶୀଙ୍କ ସହିତ କିଛି ଲିଟିଗେସନ୍ ଦେଖାଦେଉଛି ବା ବିବାଦୀୟ ସ୍ଥିତି ହେଇ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇଛି, ଏପରି ସ୍ଥିତିରେ କ୍ଷୀରକୋଳି ବୃକ୍ଷ, ଚନ୍ଦ୍ରଙ୍କର ବୃକ୍ଷ ଯିଏକି ଗୃହକାରକ, ତାଙ୍କର ବୃକ୍ଷକୁ ଧଳା ଫୁଲ ଦେଇ ସୋମବାର ଠାରୁ ରେଗୁଲାର ପୂଜା କରନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ମୋଟାମୋଟି ଆପଣଙ୍କୁ କହିବି, ଆପଣଙ୍କ ଜନ୍ମଜାତକରେ ଯଦି କିଛି ସମସ୍ୟା ରହିଛି ଜମି ଭୂମି ଗୃହକୁ ନେଇ, ଆପଣ ଜନ୍ମଜାତକୁ ଗଣନା କଲେ, ଦଶା ଅନ୍ତର୍ଦଶାକୁ ବିଚାରକୁ ନେଲେ, ଗ୍ରହର ସ୍ଥିତି ଅନୁସାରେ କିଛି ପ୍ରତିକାର କଲେ, ସୁନିଶ୍ଚିତ ଏ ସମସ୍ୟାର ସମାଧାନ ଜ୍ୟୋତିଷଶାସ୍ତ୍ରରେ ରହିଛି ଏବଂ ଆପଣ ପାଇପାରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia. DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।